ବନ୍ଧୁଗଣ, କାଲି ଗୋଟେ ଅଭାବନୀୟ ଘଟଣାକ୍ରମରେ ଦେଖାଗଲା ଯେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ଯିଏ ଅଫିସର ଅଛନ୍ତି, ଡେପୁଟି କମିଶନର, ତାଙ୍କୁ ଜଣେ କର୍ପୋରେଟର ଏବଂ ତାଙ୍କର ସମର୍ଥକମାନେ ବିଜେପି ଦଳର ଯାଇକିରି ତାଙ୍କୁ ପିଟାମରା କଲେ ଏବଂ ତାଙ୍କୁ ଘୋଷଡ଼ା ଘୋଷଡ଼ି କଲେ। ଇଏ ଏକ ବହୁତ ବଡ଼ ବିବାଦୀୟ ପରିସ୍ଥିତି ସୃଷ୍ଟି କଲା। ବିରୋଧୀ ବିଜୁ ଜନତା ଦଳର ଲୋକମାନେ ଯାଇକିରି, ନେତାମାନେ ଯାଇକିରି ବହୁତ ତୁମ୍ବି ତୋଫାନ କଲେ। ନବୀନ ବାବୁଙ୍କୁ କୋକିଳାବେନ ହସ୍ପିଟାଲରୁ ତାଙ୍କର ମତ ଦେବାକୁ ପଡ଼ିଲା ଏବଂ ସେମାନେ ଯେଉଁମାନେ କଲପ୍ରିଟ୍, ସେମାନେ ଆରେଷ୍ଟ ହେଲେ, ସଙ୍ଗୀନ ଧାରାରେ ଫରୱାର୍ଡ ହେଲେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ସସ୍ପେଣ୍ଡ କରାଗଲା। ସେହି ଓଏସ୍ ଅଧିକାରୀଙ୍କର ସପକ୍ଷରେ ଓଏସ୍ ସଂଘ ବାହାରିଲେ, ଛୁଟି, ସାମୂହିକ ଛୁଟି ନେବା ପାଇଁ ଘୋଷଣା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଭେଟ ହେଲା ପରେ ପୁଣି ସେମାନେ ଛୁଟି ପ୍ରତ୍ୟାହାର କରିବାର ବିଜ୍ଞପ୍ତି ଜାରି କଲେ। କିନ୍ତୁ ରାଜ୍ୟ ଓଏସ୍ ସଂଘକୁ 11ଟା ଜିଲ୍ଲାର ଓଏସ୍ ସଂଘ ମାନିଲେ ନାହିଁ ଏବଂ 11ଟା ଜିଲ୍ଲାରେ ଓଏସ୍ ଆଉ ଓଆରଏସ୍ ଅଫିସରମାନେ ଆଜି ସମୂହ ଛୁଟିରେ ଯାଇଛନ୍ତି। ଏକ ବିବାଦୀୟ ଘଟଣା ହେଇଛି। ଯେଉଁ ଘଟଣା ହେଇଛି, ସେଥିରେ ଯେଭଳି ଭାବରେ ମାଡ଼ ମରା ହେଇଛି, ତାକୁ ମୁଁ ତୀବ୍ର ନିନ୍ଦା ମଧ୍ୟ କରୁଛି ଏବଂ ସେଟା ଗ୍ରହଣୀୟ ନୁହେଁ। କିନ୍ତୁ ସେଥିରେ କେତେଟା କଥା ପ୍ରଚ୍ଛଦ ପଟରେ ଲୁଚି ଯାଉଛି। ଅନେକ ଜାଗାରେ କର୍ପୋରେଟର ଏବଂ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ କି ମେୟର ହୁଅନ୍ତୁ କି କମିଶନର ହୁଅନ୍ତୁ, ତାଙ୍କର ଭିତରେ ବିବାଦ ଥାଏ। ମୁଁ ଆଜି ଅନଲାଇନ୍ ଏଫଆଇଆରରୁ ଯାହା ଷ୍ଟଡି କରୁଥିଲି ଏବଂ ଯାହା ପଚରା ଉଚରା କରୁଥିଲି, ଭୁବନେଶ୍ୱରରେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କର ଆଗରୁ ପ୍ରାୟ କୌଣସି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ। କହିବାର ଅର୍ଥ, ସେମାନେ ହେବିଚୁଆଲ ଅଫେଣ୍ଡର ନୁହନ୍ତି। ଆଗରୁ କୋଉ ଜାଗାରେ ଝଗଡ଼ା ଫଗଡ଼ା ସେମାନେ କରିବାର ନଜିର ନାହିଁ କିମ୍ବା ଏଭଳି କିଛି ତୁମ୍ବି ତୋଫାନ ମଧ୍ୟ ହେଇନାହିଁ ଅଫିସରେ ଯେ ସାଙ୍ଗେ ସାଙ୍ଗେ ଏଡ଼େ ବଡ଼ ଝଗଡ଼ାଟେ ହେଇଗଲା। କଥା ରହୁଛି, ଅଫିସର ମାଡ଼ ଖାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କର ସମବେଦନା ଅଫିସରଙ୍କ ପ୍ରତି ରହିଛି। କିନ୍ତୁ ତାର ପଛପଟେ କ'ଣ ଅଛି, ମେନ୍ସରିଆଟା କ'ଣ ଅଛି? ସବୁବେଳେ କ୍ରିମିନୋଲୋଜିରେ ତାର ପ୍ରଚ୍ଛଦ ପଟରେ ମେନ୍ସରିଆ, ମୋଟିଭ କ'ଣ ଥାଏ, ସେଟା ମଧ୍ୟ ଦେଖିବାକୁ ପଡ଼େ। କାହିଁକି ଏତେ ବଡ଼ ଘଟଣା ହେଲା ଏବଂ ଯୋଉ ଡେପୁଟି କମିଶନରଙ୍କର କେଉଁ କାମ ଏବଂ ବ୍ୟବହାରକୁ ନେଇକରି ଏତେ ଏଲର୍ଜି ଫିଲ୍ କଲେ ଯେ ସେମାନେ ଯାଇକରି ତାଙ୍କୁ ଘୋଷଡ଼ା ଘୋଷଡ଼ି କରିବା ପାଇଁ ବାଧ୍ୟ ହେଲେ ଏବଂ ଅନ୍ୟ ପକ୍ଷରେ ତାଙ୍କୁ ମାଡ଼ ହେଲା ବେଳେ ବିଏମସି ଅଫିସର ଯୋଉ ଷ୍ଟାଫ୍ ଥିଲେ, କେହି ତାଙ୍କୁ କାହିଁକି କୋଅପରେଟ୍ କଲେ ନାହିଁ, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଦରକାର ଅଛି। ସେଠାରେ ସିକ୍ୟୁରିଟି ଥିଲେ, ଅନ୍ୟ ଷ୍ଟାଫ୍ ମାନେ ଥିଲେ, ଆହୁରି ଓଏସ୍ ଅଫିସର ମାନେ ମଧ୍ୟ ଥିଲେ, କାହିଁ କେହିକି ଆସିଲେ ନାହିଁ? ସବୁଥିରୁ ବଡ଼ କଥା ହେଉଛି, ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଓଏସ୍ ରାଜ୍ୟ ସଂଘ ଆଲୋଚନା କଲା ପରେ, ଯେ କଲପ୍ରିଟ୍ ଅଛନ୍ତି ସେମାନେ ଆରେଷ୍ଟ ହେଲା ପରେ, ସେମାନେ ଫରୱାର୍ଡ ହେଲା ପରେ, 11ଟା ଜିଲ୍ଲାର ଜିଲ୍ଲା ଓଏସ୍ ସଂଘ ଏବଂ ଓଆରଏସ୍ ସଂଘ ଆଜି ସାମୂହିକ ଛୁଟି ନେବାଟା, ଏଇଟା ରାଜ୍ୟ ସରକାରଙ୍କୁ ଏକ ଚ୍ୟାଲେଞ୍ଜ କଲା ଭଳିଆ ହେଉଛି ଏବଂ ଏଟା ମଧ୍ୟ ଠିକ କଥା ନୁହେଁ। ହଁ, ହୁଏତ କିଛି ଏସ୍ଓପି ଡିମାଣ୍ଡ କରାଯାଇପାରେ ଅଫିସର ମାନଙ୍କ ପାଇଁ, କିନ୍ତୁ ଅଫିସର ମାନଙ୍କର ବ୍ୟବହାର କିଭଳି ହବ, ତାର ଉପରେ ମଧ୍ୟ ଏସ୍ଓପି ଆସିବାର ଦରକାର ଅଛି। ତାର ଉପରେ ମଧ୍ୟ ଅଫିସର ମାନେ ନିଜକୁ ନିଜେ ସଚେତନ କରିବାର ଦରକାର ଅଛି। ଆଉ ପାଣ୍ଡୁ ଯୁଗ ନାହିଁ, ପାଣ୍ଡୁଗିରି ଛାଡ଼ନ୍ତୁ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଜଣେ ସରକାରୀ କର୍ମଚାରୀ, his service should be for the people, for the development of the people. ଲୋକଙ୍କର ଉନ୍ନତି କରିବା ପାଇଁ ଏବଂ ଲୋକଙ୍କର ହିତ ସାଧନ କରିବା ପାଇଁ ସେ ଚାକିରି କରୁଛନ୍ତି ଏବଂ ଲୋକଙ୍କର ପ୍ରଦତ୍ତ ରାଜସ୍ୱରୁ ତାଙ୍କୁ ଦରମା ଦିଆହେଉଛି। ସେ ନିଜକୁ ନିଜେ ଶାସକ ଭଳିଆ ଯଦି ଆଚରଣ କରିବେ, ତାହେଲେ ଭୁଲ ହେଇଯିବ। ମିଷ୍ଟଭାଷୀ ହେବା କଥା। ଆମେ ଦେଖୁଛୁ, ଅଫିସର ମାନଙ୍କର ହାଇ ହ୍ୟାଣ୍ଡେଡନେସ୍ କମି ନାହିଁ। ନିଜକୁ ନିଜେ ସେମାନେ ଏ ରାଜ୍ୟର ହର୍ତ୍ତାକର୍ତ୍ତା ବିଧାତା ବୋଲି ମଧ୍ୟ ଭାବୁଛନ୍ତି, ଯଦ୍ୱାରା ଏଭଳିଆ ସମସ୍ୟା ସୃଷ୍ଟି ହେଉଛି। ଯାହାର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେଭଳିଆ ଯୁବକମାନେ ଯାଇକରି ଯେଉଁ ଘଟଣା ଭିଆଇଛନ୍ତି, କେବେ ବି ତାକୁ କେହି ସ୍ୱାଗତ କରିବେ ନାହିଁ କି ପ୍ରଶଂସା କରିବେ ନାହିଁ। କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଘଟଣା ହେଲା, ତାକୁ ତର୍ଜମା କରାଯାଉ ଏବଂ ଯେଉଁ ଓଏଏସ୍ ଆଇଆର୍ଏସ୍ ବନ୍ଧୁମାନେ, ଯେଉଁମାନେ ସାମୂହିକ ଛୁଟି ନେଇକରି ରାଜ୍ୟ ସରକାରଙ୍କୁ ପ୍ରେସରାଇଜ କରିବାକୁ ଚାହୁଁଛନ୍ତି, ଆରେଷ୍ଟ, ଗିରଫ ହେଇଗଲେ, ସଙ୍ଗୀନ ଧାରାରେ ଜେଲକୁ ଗଲେଣି, ଫାଶୀ ହେବ କି? ଆପଣମାନଙ୍କର କେତେ କେତେ ଧନ ସମ୍ପତ୍ତି ଅଛି, ତାକୁ ରାଜ୍ୟ ସରକାର ଯଦି ବାହାର କରିବେ, ପୁଣି ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ, ରାଜ୍ୟର ପବ୍ଲିକକୁ ଚ୍ୟାଲେଞ୍ଜ କରନ୍ତୁ ନାହିଁ। ଏବେ ଏବେ ପ୍ରକ୍ୟୁରମେଣ୍ଟ ସରିଛି, ଏବେ ଏବେ ଆପଣଙ୍କର ପବ୍ଲିକର କାମଧାମ ଆରମ୍ଭ ହେଉଛି। ଆପଣମାନେ ମିଷ୍ଟଭାଷୀ ହେବା କଥା ଏବଂ ପ୍ରୋ ପବ୍ଲିକ ହେବା କଥା। ଯଦି କୋଉଠି ଦୁର୍ଘଟଣା ଘଟିଯାଏ, ଯଦି କୋଉଠି କୋଉ କ୍ରାଇମ ଘଟିଯାଏ, ତାହେଲେ ଆଇନ ତା ବାଟରେ ଯାଉଛି, ଆଇନ ଦୃଢ଼ ଭାବରେ ଯାଉଛି। ଏବଂ ଯୋଉ ରାଜ୍ୟର ଖୋଦ ମୁଖିଆ ଆପଣମାନଙ୍କ ସାଙ୍ଗରେ କଥା ହେଇସାରିଲେଣି, ଆଉ ଆପଣମାନେ ଯଦି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ, ସାମୂହିକ ଛୁଟି ନେବେ, ତାହେଲେ ଯୋଉ ମେସେଜ ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଏଣୁ ରାଜ୍ୟ ସରକାର ପାଖରେ ମଧ୍ୟ ଆମେ ବିନତି କରିବାକୁ ଚାହୁଁଛୁ, ଯେଉଁ ଓଏଏସ୍ ଆଇଆର୍ଏସ୍ ବନ୍ଧୁମାନେ ଯଦି ରାଜ୍ୟ ସରକାରଙ୍କର ସାଙ୍ଗରେ ନାହାନ୍ତି, ତାଙ୍କୁ ତୁରନ୍ତ ବରଖାସ୍ତ ନାହିଁ, ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ। ଏବଂ ବହୁତ ନୂଆ ପିଲା ଅଛନ୍ତି ଆଜ୍ଞା, ବହୁତ ବଡ଼ ବଡ଼ ପାଠ ପଢ଼ିକରି ବେକାର ଅଛନ୍ତି, ତାଙ୍କୁ ତାଙ୍କ ସ୍ଥାନରେ ନୂଆ ନିଯୁକ୍ତି ଦିଆଯାଉ। ଯାହାର ଅଣ୍ଡରରେ ସର୍ଭିସ କରୁଛନ୍ତି, ଲୋକଙ୍କର ଅଣ୍ଡରରେ ସର୍ଭିସ କରୁଛନ୍ତି, ଲୋକଙ୍କୁ ଚ୍ୟାଲେଞ୍ଜ କରିବା ବୋଧହୁଏ ଠିକ ହେଲା ନାହିଁ। ଏବଂ ଆଇଏଏସ୍ ଓଆର୍ଏସ୍ ସଂଘର ଏ ନିଷ୍ପତ୍ତିରୁ ସେମାନେ ମଧ୍ୟ ଓହରନ୍ତୁ ଏବଂ ତାଙ୍କର ସଂଘ ଭିତରେ ଯୋଉ ଭାଗ ଭାଗ ହଉଛନ୍ତି, ସେ ଭିତରେ କୌଣସି ରାଜନୀତି ନାହିଁ ତ? ଇଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ନମସ୍କାର।